ଆପଣ ଯଦି ଏସ୍ଟି କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି ଏବଂ ସ୍କୁଲରୁ ଆପ୍ଲିକେସନ୍ ଦେଇ ସ୍କଲାରସିପ୍ ପାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆପ୍ଲିକେସନ୍ଟା କେମିତି ଲେଖିବେ ତାହା ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରଖି ଆରମ୍ଭ କରିବି। ସୋ ଲେଟ୍ସ ଷ୍ଟାର୍ଟ। ଆପ୍ଲିକେସନ୍ ଫର୍ ଏସ୍ଟି ସ୍କଲାରସିପ୍ ଓଡ଼ିଆ ଅର୍ଥ ସହିତ ବୁଝେଇବି। ଚାଲନ୍ତୁ ଆଗକୁ। କ'ଣ ଲେଖିବା ଆଗ ନା ଟୁ ଦ ହେଡ଼ମାଷ୍ଟର କମା ABC ହାଇସ୍କୁଲ। ଏକ୍ଜାମ୍ପଲ୍ ହିସାବରେ ନେଇଛି ମୁଁ ABC ହାଇସ୍କୁଲ, ତୁମେ ତୁମ ହାଇସ୍କୁଲ ନାଁ ଲେଖିବ। କମା ଦେବ। ମୁଁ ଏକ୍ଜାମ୍ପଲ୍ ହିସାବରେ ଗୋଟେ ପ୍ଲେସ୍ ନାଁ ଦେଇଛି ରାଉରକେଲା, ତୁମେ ତୁମ ପ୍ଲେସ୍ ନାଁ ମଧ୍ୟ ଦେବ। ଯାହାର କି ଓଡ଼ିଆ କ'ଣ ନା ପ୍ରଧାନ ଶିକ୍ଷକ ମହାଶୟଙ୍କୁ, ଟୁ ଯେଉଁଟା ଆମେ ଟୁ ଲେଖିଛେ ସେଇଟା ପ୍ରଧାନ ଶିକ୍ଷକ ମହାଶୟଙ୍କୁ, ଆଉ ଏକ୍ଜାମ୍ପଲ୍ ହିସାବରେ ABC ଉଚ୍ଚ ବିଦ୍ୟାଳୟ, ତୁମେ ତୁମ ଉଚ୍ଚ ବିଦ୍ୟାଳୟ ନାଁ ଲେଖିବ ଏବଂ ପ୍ଲେସ୍ ନାଁ ଲେଖିବ ଏହି ରାଉରକେଲା ବଦଳରେ। ନେକ୍ସଟ ସବଜେକ୍ଟ ଲାଇନ୍ରେ କ'ଣ ଲେଖିବ? ପ୍ରେୟାର ଫର୍ ଏସ୍ଟି ସ୍କଲାରସିପ୍। ଓଡ଼ିଆରେ ତାହା କ'ଣ ନା ଏସ୍ଟି ସ୍କଲାରସିପ୍ ପାଇଁ ନିବେଦନ। ବୁଝିଲା ପିଲାମାନେ? କ୍ଲିଅର ଭାବରେ ଡକୁମେଣ୍ଟଟି ଟାଇପ୍ କରିକି ବନେଇଛି ପରିଶ୍ରମ କରି, ତେଣୁ ତା'ର ମୂଲ୍ୟ ରଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖି ଲାଭ ଉଠାନ୍ତୁ। ତାର ଓଡ଼ିଆ କ'ଣ ନା ସାର୍ କମା, ତାର ଓଡ଼ିଆ କ'ଣ ନା ମହାଶୟ କମା। ଓକେ, ନେକ୍ସଟ I beg to state that I am a student of class X in your school. ତାର ଓଡ଼ିଆ କ'ଣ? ମୁଁ ଆପଣଙ୍କ ବିଦ୍ୟାଳୟର 10ମ ଶ୍ରେଣୀର ଜଣେ ଛାତ୍ର ବା ଛାତ୍ରୀ ଅଟେ। ଓକେ, ନେକ୍ସଟ I belong to the scheduled tribe community. I belong to the scheduled tribe community. ଓଡ଼ିଆ ମୁଁ ଅନୁସୂଚିତ ଜନଜାତି ବା ଏସ୍ଟି ସମ୍ପ୍ରଦାୟର ଅଟେ। ଏସ୍ଟିର ଫୁଲ୍ ଫର୍ମ କ'ଣ ହେଲା ନା ସିଡ୍ୟୁଲ୍ଡ ଟ୍ରାଇବ୍। ବୁଝିଲା ପିଲାମାନେ? ମାଇ ଫ୍ୟାମିଲି ଇଜ୍ ଫାଇନାନ୍ସିଆଲି ୱିକ୍। ଓଡ଼ିଆରେ ମୋ ପରିବାରର ଆର୍ଥିକ ଅବସ୍ଥା ଦୁର୍ବଳ ଅଟେ। ନେକ୍ସଟ So it is difficult for me to continue my studies properly. ଓଡ଼ିଆରେ ତେଣୁ ମୋ ପାଇଁ ପଢ଼ାଶୁଣା ଠିକ୍ ଭାବରେ ଚାଲୁ ରଖିବା କଷ୍ଟକର ହେଉଛି। ନେକ୍ସଟ I therefore request you to kindly grant me an ST scholarship. ଓଡ଼ିଆରେ କ'ଣ ହେବ? ତେଣୁ ମୋତେ ST ସ୍କଲାରସିପ୍ ମଞ୍ଜୁର କରିବାକୁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି। କେଉଁ ୱାର୍ଡ଼ର ମିନିଂ କ'ଣ ହେବ? ଏହି ବାକ୍ୟର ଓଡ଼ିଆ ଅନୁବାଦରୁ ଠଉରେଇ ନେବେ। I shall remain grateful to you for this act of kindness. ଓଡ଼ିଆରେ କ'ଣ ହେବ? ଆପଣଙ୍କ ଏହି ଦୟା ପାଇଁ ମୁଁ ସଦା କୃତଜ୍ଞ ରହିବି। I shall remain grateful, ମୁଁ ସଦା କୃତଜ୍ଞ ରହିବି। ଓକେ, ଟୁ ୟୁ ଆପଣଙ୍କ ପାଖରେ ହେଲା। ଫର୍ ଦିସ୍ ଆକ୍ଟ ଅଫ୍ କାଇଣ୍ଡନେସ୍, କାଇଣ୍ଡନେସ୍ ଅର୍ଥ ଦୟା, ଆପଣ ଏହି ଦୟା ପାଇଁ। ଓକେ, ନେକ୍ସଟ yours obediently କମା। ଓଡ଼ିଆ ଆପଣଙ୍କ ଆଜ୍ଞାବହ ଛାତ୍ର ବା ଛାତ୍ରୀ, କମା ଦେବ କମ୍ପଲସରି। ତା ତଳକୁ ତୁମର ନାଁ ଲେଖିବ। ୟୋର ନେମ୍, ମୁଁ ଏକ୍ଜାମ୍ପଲ୍ ହିସାବରେ XYZ ଲେଖିଛି, ତୁମେ ତୁମର ନାଁ ଏଠି ଲେଖିବ। ତୁମର କ୍ଲାସ୍ X ଲେଖିଲ। ତୁମର କ୍ଲାସ୍ ଯଦି X ନ ହେଇ 9th ହେଇଥିବ କି 8th ହେଇଥିବ କି 7th ହେଇଥିବ ତାହା ତୁମେ ଲେଖିବ। ରୋଲ୍ ନମ୍ବର 15 ବଦଳରେ ତୁମର ଯାହା ହେଇଥିବ ଲେଖିବ। ଆଉ ଡେଟ୍ ପକାଇବ ସେଇ ଦିନର ଯେଉଁ ଦିନ ତୁମେ ଏହି ଆପ୍ଲିକେସନ୍ଟି ପ୍ରଧାନ ଶିକ୍ଷକଙ୍କୁ ବା ହେଡ଼ମାଷ୍ଟରଙ୍କୁ ଦେଉଛ। ଓକେ, ଏହିଭଳି ଯଦି ତୁମେ ଆପ୍ଲିକେସନ୍ଟି ଲେଖିବ, ପରୀକ୍ଷାରେ ପଡ଼ିଲେ ତ ଭଲ ନମ୍ବର ରଖିବ। ଆଉ ଏସ୍ଟି ସ୍କଲାରସିପ୍ ପାଇଁ ଯଦି ପ୍ରକୃତରେ ଆପ୍ଲାଏ କରୁଥାଅ ତାହେଲେ ସ୍କଲାରସିପ୍ଟା ତୁମର ମିଳିଯିବାର ସମ୍ଭାବନା ବଢ଼ିଯିବ। ଓକେ, ଭିଡ଼ିଓଟି ଯଦି ତୁମର ମନଛୁଆଁ ହେଇଥିବ, ହାର୍ଟକୁ ଟଚ୍ କରିଥିବ, ଆଉ ସେଥିରୁ କିଛି ଶିକ୍ଷା ଗ୍ରହଣ କରିଥିବ ଜରୁର, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ କମେଣ୍ଟ ବକ୍ସରେ ଲେଖିବ ଉପାଦେୟ ଭିଡ଼ିଓ ଥିଲା, ୟୁଜଫୁଲ୍ ଭିଡ଼ିଓ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା ରହିଲି, ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।